ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି ଓଟିଇଟି 2019 ପାଇଁ, ବୋଥ ପେପର୍ ୱାନ୍ ଆଣ୍ଡ ପେପର୍ ଟୁ ପାଇଁ, ଯାହା ପାଇଁକି ଆମେ ଅନଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ ବହୁତ କରିଛୁ। ତ ଏ ଭିଡ଼ିଓରେ ଆମେ କୌଣସି ପ୍ରାକ୍ଟିସ୍ ସେଟ୍ ବିଷୟରେ ଆଲୋଚନା କରିବାନି। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଯେତେ ରାଜ୍ୟ ଅଛି ସେ ରାଜ୍ୟର ଜାତୀୟ ପଶୁ ଏବଂ ପକ୍ଷୀ ଏବଂ ଜାତୀୟ ବୃକ୍ଷ ଏବଂ ଜାତୀୟ ଫୁଲ ବିଷୟରେ, କାରଣ ଯାହା ପୂର୍ବ ସିଫ୍ଟରେ ଯାହା ଏକ୍ଜାମ୍ ହେଇଥିଲା ସେଥିରୁ ମଧ୍ୟ ଏଇ ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍ ଆସିଲା। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଅଛି ଆନ୍ଧ୍ରପ୍ରଦେଶ, ଅଛି ଆନ୍ଧ୍ରପ୍ରଦେଶର ତା'ର ଯେଉଁ ନ୍ୟାସନାଲ୍ ଜାତୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର୍ ଏବଂ ତା'ର ଜାତୀୟ ପଶୁ ହେଉଛି ବ୍ଲାକ୍ ବକ୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରିବେ। ଇଏ ହେଉଛି ଇଣ୍ଡିଆନ୍ ରୋଲ ଆନ୍ଧ୍ରପ୍ରଦେଶର ଯେଉଁ ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀ। ତା'ପରେ ଆମେ ନେକ୍ସଟ ଦେଖିବା ଆସାମର, ଆସାମର ହେଉଛି ହ୍ୱାଇଟ୍ ୱିଙ୍ଗଡ୍ ଉଡ୍ ଡକ୍ ହେଉଛି ତା'ର କ'ଣ ନା ଜାତୀୟ ପକ୍ଷୀ ଆଉ ଜାତୀୟ ପଶୁ ହେଉଛି ୱାନ୍ ହର୍ଣ୍ଣ ରାଇନୋସରସ୍, ଯେଉଁ ଏକଶିଙ୍ଗିଆ ଗଣ୍ଡା ହେଉଛି ତା'ର ଜାତୀୟ ପଶୁ ଏବଂ ଯେଉଁ ହ୍ୱାଇଟ୍ ୱିଙ୍ଗଡ୍ ଉଡ୍ ଡକ୍ ସିଏ ହେଉଛି ତା'ର ଜାତୀୟ ପକ୍ଷୀ। ତା'ପରେ ଆମେ ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର ଗୟଳ ହେଉଛି ଜାତୀୟ ପଶୁ, ଯେଉଁଟାକି ଆପଣ ପିକ୍ଚର୍ ମଧ୍ୟ ଦେଖିପାରୁଥିବେ, ଏବଂ ଜାତୀୟ ପକ୍ଷୀ ହେଉଛି ଗ୍ରେଟ୍ ହର୍ଣ୍ଣବିଲ୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖିବା ଆମେ ବିହାର, ବିହାରର ଜାତୀୟ ପଶୁ ହେଉଛି ଅକ୍ସ ଷଣ୍ଢ ଏବଂ ଯେଉଁ ତା'ର ଜାତୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ, ଯେଉଁଟାକି ହେଉଛି ଘରଚଟିଆ। ତା'ପରେ ଆମେ ନେକ୍ସଟ ଦେଖିବା ତା'ପରେ ଛତିଶଗଡ଼, ଛତିଶଗଡ଼ର ଜାତୀୟ ପଶୁ ହେଉଛି ୱାଇଲ୍ଡ ବୁଫାଲୋ, ବଣ ମଇଁଷି ହେଉଛି ତା'ର ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀ ହେଉଛି ହିଲ୍ ମାଇନା, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ଗୋଆ, ଗୋଆର ଜାତୀୟ ପଶୁ ହେଉଛି କ'ଣ ନା ଗର୍ ଏବଂ ଜାତୀୟ ପକ୍ଷୀ ହେଉଛି ବ୍ଲାକ୍ କ୍ରିଷ୍ଟେଡ଼୍ ବୁଲ୍ବୁଲ୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ଗୁଜୁରାଟ, ଗୁଜୁରାଟର ଜାତୀୟ ପକ୍ଷୀ ହେଉଛି ଗ୍ରେଟର୍ ଫ୍ଲେମିଙ୍ଗୋ, ଯେଉଁଟାକି ଆପଣ ପିକ୍ଚର୍ ମଧ୍ୟ ଦେଖିପାରୁଥିବେ, ଏବଂ ତା'ର ଜାତୀୟ ପଶୁ ହେଉଛି ଇଣ୍ଡିଆନ୍ ଲାୟନ୍, ଯେଉଁଟାକି ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ହରିୟାଣା, ହରିୟାଣାର ଅଛି ତା'ର ଜାତୀୟ ପଶୁ ହେଉଛି ବ୍ଲାକ୍ ବକ୍, ଯାହାର ପିକ୍ଚର୍ ମଧ୍ୟ ଦେଖିପାରୁଥିବେ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ବ୍ଲାକ୍ ଫ୍ରାଙ୍କୋଲିନ୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି ତା'ର ଜାତୀୟ ପକ୍ଷୀ ଅଛି। ତା'ପରେ ଆମେ ନେକ୍ସଟ ଦେଖିବା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ତା'ର ଜାତୀୟ ପଶୁ ହେଉଛି ସ୍ନୋ ଲିଓପାର୍ଡ, ଯେଉଁଟାକି ଆପଣ ଦେଖିପାରୁଥିବେ ପିକ୍ଚର୍, ଏବଂ ଜାତୀୟ ପକ୍ଷୀ ହେଉଛି ୱେଷ୍ଟର୍ଣ୍ଣ ଟ୍ରାଗୋଫାନ୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି କ'ଣ ତା'ର ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀ। ତା'ପରେ ଆମେ ନେକ୍ସଟ ଦେଖିବା ଜାମ୍ମୁ କାଶ୍ମୀର, ତ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଆମର ଆଉ ରାଜ୍ୟ ହୋଇକି ନାହିଁ, ଯେଉଁଟାକି ଆମର ହେଇଯାଇଛି ଇଣ୍ଡିଆନ୍ ଟେରିଟୋରୀ ହେଇଯାଇଛି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ। ତଥାପି ଆମେ ଦେଖିବା ତା'ର ଅଛି ଜାତୀୟ ପଶୁ ହେଉଛି ବ୍ଲାକ୍ ନେକ୍ଡ କ୍ରେନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ପିକ୍ଚର୍ ଦେଖିପାରୁଥିବେ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ହାଙ୍ଗୁଲ, ଯେଉଁଟା ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଜାତୀୟ ପଶୁ ହେଉଛି ହାତୀ ଏବଂ ଜାତୀୟ ପକ୍ଷୀ ହେଉଛି କୋଏଲ, ମାନେ ଯେଉଁ କୋଇଲି। ତା'ପରେ ନେକ୍ସଟ ଦେଖିବା କର୍ଣ୍ଣାଟକର ହେଉଛି ଇଣ୍ଡିଆନ୍ ରୋଲର୍ ହେଉଛି ତା'ର ଜାତୀୟ ପକ୍ଷୀ ଏବଂ ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ହେଉଛି ତା'ର ଜାତୀୟ ପଶୁ। ଇଣ୍ଡିଆନ୍ ରୋଲର୍ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆମେ ଦେଖିଥିଲେ ତା'ର ଥିଲା ମଧ୍ୟ ଜାତୀୟ ପକ୍ଷୀ ଥିଲା, ଇଣ୍ଡିଆନ୍ ରୋଲର୍କୁ ବହୁତ ଷ୍ଟେଟ୍ରେ ତା'ର ଜାତୀୟ ପକ୍ଷୀ ହିସାବରେ ମଧ୍ୟ କାଉଣ୍ଟ କରାଯାଏ। ତା'ପରେ ଆମେ ନେକ୍ସଟ ଦେଖିବା ନେକ୍ସଟ ଅଛି କେରଲା, କେରଲାରେ ହେଉଛି ଜାତୀୟ ପଶୁ ହେଉଛି ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ଏବଂ ତା'ର ଯେଉଁ ଜାତୀୟ ପକ୍ଷୀ ଅଛି ଗ୍ରେଟ୍ ହର୍ଣ୍ଣବିନ୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ମହାରାଷ୍ଟ୍ର, ମହାରାଷ୍ଟ୍ରର ହେଉଛି ୟେଲୋ ଫୁଟେଡ଼୍ ଗ୍ରୀନ୍ ପିଜନ୍ ହେଉଛି ତା'ର ଜାତୀୟ ପକ୍ଷୀ ଏବଂ ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱିରେଲ୍ ହେଉଛି ଜାତୀୟ ପଶୁ। ତ ଦେଖନ୍ତୁ ଏଇ ଯେଉଁ ଦେଇଛି କ'ଣ ନା ୟେଲୋ ଫୁଟେଡ଼୍ ଗ୍ରୀନ୍ ପିଜନ୍, ତା ମାନେ ଏଇଟା ହେଉଛି ତା'ର ପିକ୍ଚର୍, ଏବଂ ଯେଉଁ ସ୍କ୍ୱିରେଲ୍ ଦେଇଛି ଯେ ଜିଆଣ୍ଟ ଗ୍ରେଟ୍ ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱିରେଲ୍, ତା'ର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ନେକ୍ସଟ ଦେଖିବା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ତା'ର ଜାତୀୟ ପଶୁ ହେଉଛି କ'ଣ ନା ବାରାସିଂ, ଏହି ତା ଜାତୀୟ ପଶୁ ଦେଖନ୍ତୁ ଯାହାର ଆପଣ ପିକ୍ଚର୍ ମଧ୍ୟ ଦେଖିପାରୁଥିବେ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ଏସିଆନ୍ ପାରାଡାଇସ୍ ଫ୍ଲାଏ କ୍ୟାଚର୍, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ନେକ୍ସଟ ଦେଖିବା ମଣିପୁର, ମଣିପୁରର ହେଉଛି ତା'ର ଜାତୀୟ ପଶୁ ହେଉଛି ସାଙ୍ଗାଇଡ଼ିଅର୍, ଯାହାର ପିକ୍ଚର୍ ଦେଖିପାରୁଥିବେ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ହ୍ୟୁମେ ପିଜାଣ୍ଟ, ଯାହାର ପିକ୍ଚର୍ ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ମିଜୋରାମ, ମିଜୋରାମର ଜାତୀୟ ପଶୁ ହେଉଛି ହୁଲକ୍ ଗିବନ, ତ ଗିବନ ଯେଉଁ ଅଛି ଆମର ସିଏ ହେଉଛି ତା'ର ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀ ହେଉଛି ହ୍ୟୁମେ ପିଜାଣ୍ଟ,
ଯେଉଁଟା କି ତା'ର ଯେଉଁ ପିକ୍ଚର୍ ମଧ୍ୟ ଅଛି ଆପଣମାନେ ସେଇଠୁ ମଧ୍ୟ ଦେଖିପାରୁଥିବେ। ତା'ପରେ ନେକ୍ସଟ ଦେଖିବା ମେଘାଳୟ। ମେଘାଳୟର ତା'ର ଜାତୀୟ ପଶୁ ହେଉଛି କ୍ଲାଉଡେଡ୍ ଲିଓପାର୍ଡ, ଯାହାର ପିକ୍ଚର ଅଛି ଦେଖିପାରୁଥିବେ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ହିଲ୍ ମାଏନା, ଯାହାର ପିକ୍ଚର ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ନାଗାଲାଣ୍ଡ। ନାଗାଲାଣ୍ଡର ତା'ର ଜାତୀୟ ପଶୁ ହେଉଛି ଗୟଳ, ଯାହାର ପିକ୍ଚର ଆପଣ ଦେଖିପାରୁଥିବେ, ଏବଂ ଜାତୀୟ ପକ୍ଷୀ ହେଉଛି ବ୍ଲାଇଥ୍ ଟ୍ରାଗୋପାନ୍, ଯାହାର ପିକ୍ଚର ମଧ୍ୟ ଆପଣ ଦେଖିପାରୁଥିବେ। ତା'ପରେ ନେକ୍ସଟ ଦେଖିବା ଓଡ଼ିଶା। ଓଡ଼ିଶାର ହେଉଛି ଯେଉଁ ଜାତୀୟ ପଶୁ ହେଉଛି ସମ୍ବର, ଜାତୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ଡଲର୍, ଯେଉଁଟାକି ହେଉଛି ଭଦଭଦଳିଆ। ତା'ପରେ ଆମେ ନେକ୍ସଟ ଦେଖିବା ପଞ୍ଜାବ। ପଞ୍ଜାବର ହେଉଛି ତା'ର ଜାତୀୟ ପଶୁ ହେଉଛି ବ୍ଲାକ୍ ପକ୍, ପିକ୍ଚର୍ ମଧ୍ୟ ଅଛି, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ନର୍ଦେନ୍ ଗୋସ୍ୱାକ୍, ଯାହାର ପିକ୍ଚର୍ ମଧ୍ୟ ଆପଣଙ୍କର ଅଛି, ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ସିକିମ୍। ସିକିମ୍ର ହେଉଛି ବ୍ଲଡ଼୍ ପିଜାଣ୍ଟ ହେଉଛି ତା'ର ଜାତୀୟ ପଶୁ ପକ୍ଷୀ, ଏବଂ ରେଡ଼୍ ପାଣ୍ଡା ସେ ହେଉଛି ତା'ର ଜାତୀୟ ପଶୁ, ତା'ର ପିକ୍ଚର୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ରାଜସ୍ଥାନର ହେଉଛି ଜାତୀୟ ପଶୁ ହେଉଛି ଚିଙ୍କାରା, ଦେଖନ୍ତୁ ତା'ର ଅପସନ୍ ଯେଉଁ ଅଛି ପିକ୍ଚର୍ ମଧ୍ୟ ଅଛି, ଏବଂ ଜାତୀୟ ପକ୍ଷୀ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼, ଯାହାର ପିକ୍ଚର୍ ମଧ୍ୟ ଅଛି। ତା'ପରେ ନେକ୍ସଟ ଦେଖିବା ତେଲେଙ୍ଗାନା। ତେଲେଙ୍ଗାନାର ଜାତୀୟ ପଶୁ ହେଉଛି ସ୍ପଟେଡ଼୍ ଡିଅର୍, ପିକ୍ଚର୍ ଅଛି ଦେଖୁଥିବେ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ଡଲର୍, ଯେଉଁଟାକି ଆନ୍ଧ୍ରପ୍ରଦେଶର ଅଛି, ଓଡ଼ିଶାର ଅଛି, ଏବଂ ତେଲେଙ୍ଗାନାର ମଧ୍ୟ ଅଛି। ତା'ପରେ ଆମେ ନେକ୍ସଟ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁର ହେଉଛି ତା'ର ଜାତୀୟ ପଶୁ ହେଉଛି କ'ଣ ନା ନୀଳଗିରି ତହର, ତ ଆପଣମାନେ ଦେଖିପାରୁଥିବେ ପିକ୍ଚର୍ ଦେଖିପାରୁଥିବେ, ଏବଂ ଜାତୀୟ ପକ୍ଷୀ ହେଉଛି ଏମରଲାର୍ ଡୋଭ, ପିକ୍ଚର୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ତା'ପରେ ନେକ୍ସଟ ଦେଖିବା ତ୍ରିପୁରାର ହେଉଛି କ'ଣ ନା ଗ୍ରୀନ୍ ଏମ୍ପେରିଆଲ୍ ପିଜନ୍, ଯାହାର ତା'ର ହେଉଛି କ'ଣ ଜାତୀୟ ପଶୁ ସରି ପକ୍ଷୀ ଗ୍ରୀନ୍ ଏମ୍ପେରିଆଲ୍ ପିଜନ୍, ଏବଂ ତା'ର ଜାତୀୟ ପଶୁ ହେଉଛି ଫାଇରେସ୍ ଲଙ୍ଗୁର, ତ ପିକ୍ଚର୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି କ'ଣ ନା ତ୍ରିପୁରାର। ତା'ପରେ ଆମେ ନେକ୍ସଟ ଦେଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ହେଉଛି ତା'ର ଜାତୀୟ ପଶୁ ହେଉଛି ମସ୍କ ଡିଅର୍, ଆଉ ଯେଉଁଟାକି କସ୍ତୁରୀ ମୃଗ, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ହିମାଲୟନ୍ ମୋନାଲ, ତା'ର ପିକ୍ଚର୍ ଅଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତା'ପରେ ଆମେ ନେକ୍ସଟ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ହେଉଛି ତା'ର ଜାତୀୟ ପଶୁ ହେଉଛି ବାରହାସିଂ, ଅଛି ମଧ୍ୟ ଦେଖିପାରୁଥିବେ ପିକ୍ଚର୍, ଏବଂ ତା'ର ଜାତୀୟ ପକ୍ଷୀ ହେଉଛି ସାରସ୍ କ୍ରେନ୍, ଯେଉଁଟା ସାରସ୍ ପକ୍ଷୀ ଆମେ କହନ୍ତି, ସେଇଟା ହେଉଛି ତା'ର ଜାତୀୟ ପକ୍ଷୀ ଉତ୍ତରପ୍ରଦେଶର। ତା'ପରେ ଆମେ ନେକ୍ସଟ ଦେଖିବା ୱେଷ୍ଟ ବେଙ୍ଗଲ, ଯେଉଁଟାକି ପଶ୍ଚିମବଙ୍ଗ, ତା'ର ଜାତୀୟ ପଶୁ ହେଉଛି ହ୍ୱାଇଟ୍ ବ୍ରେଷ୍ଟେଡ଼୍ କିଙ୍ଗଫିସର୍, ସରି ତା'ର ଜାତୀୟ ପକ୍ଷୀ ହେଉଛି ହ୍ୱାଇଟ୍ ବ୍ରେଷ୍ଟେଡ଼୍ କିଙ୍ଗଫିସର୍, ଆଉ ତମ ଜାତୀୟ ପଶୁ ଯିଏ ଅଛି ସିଏ ହେଉଛି ଫିସିଂ କ୍ୟାଟ୍। ତ ଇଏ ଥିଲା ଆମେ ଜାଣିଲେ ଆମର ଯେତିକି ଷ୍ଟେଟ୍ସ ଅଛି ଷ୍ଟେଟ୍ସର ନ୍ୟାସନାଲ୍ ବାର୍ଡ଼ ଆଉ ନ୍ୟାସନାଲ୍ ଆନିମଲ୍ କଥା ଜାଣିଲେ, ତ ବର୍ତ୍ତମାନ ଆମେ ଜାଣିବା ନ୍ୟାସନାଲ୍ ଟ୍ରି ଆଉ ନ୍ୟାସନାଲ୍ ଫ୍ଲାୱାର୍ କଥା। ତ ଆପଣମାନେ ଦେଖିପାରୁଥିବେ ଏଇଠି ମଧ୍ୟ ଅଛି ଯେ ଷ୍ଟେଟ୍ ଅଛି, ଷ୍ଟେଟ୍ର ଆନିମଲ୍ ଅଛି, ବାର୍ଡ଼ ଅଛି, ଟ୍ରି ଅଛି, ଫ୍ଲାୱାର୍ ଅଛି। ତ ପୂର୍ବରୁ ଆମେ ଆନିମଲ୍ ଆଉ ବାର୍ଡ଼ ବିଷୟରେ ଆଲୋଚନା କରିଛେ, ତ ବର୍ତ୍ତମାନ ଆମେ ଏ ଟ୍ରି ଆଉ ଫ୍ଲାୱାର୍ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଅଛି କ'ଣ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଟ୍ରି ହେଉଛି କିଏ ନା ଯେଉଁ ଷ୍ଟେଟ୍ ଟ୍ରି ହେଉଛି ନିମ୍, ଆଉ ଷ୍ଟେଟ୍ ଫ୍ଲାୱାର୍ ହେଉଛି ଜସ୍ମିନ୍। ତା'ପରେ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଷ୍ଟେଟ୍ ଟ୍ରି ହେଉଛି କିଏ ନା ହୋଲଙ୍ଗ, ଏବଂ ଷ୍ଟେଟ୍ ଫ୍ଲାୱାର୍ ହେଉଛି ଲେଡ଼ି ସ୍ଲିପର୍ ଅର୍ଚିଡ଼, ଦେଖନ୍ତୁ। ତା'ପରେ ଅଛି ଆସାମର ହେଉଛି ଷ୍ଟେଟ୍ ଟ୍ରି ହେଉଛି ହୋଲଙ୍ଗ, ଏବଂ ଷ୍ଟେଟ୍ ଫ୍ଲାୱାର୍ ହେଉଛି ଫକ୍ସଟେଲ୍ ଅର୍ଚିଡ଼। ତା'ପରେ ଦେଖନ୍ତୁ ବିହାର। ବିହାରର ଟ୍ରି ହେଉଛି ପିପଲ୍ ଟ୍ରି, ତା'ର ହେଉଛି ଷ୍ଟେଟ୍ ଟ୍ରି, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର୍ ହେଉଛି କଚନଟ୍। ତା'ପରେ ଛତିଶଗଡ଼ ଦେଖିବା, ଛତିଶଗଡ଼ର ଟ୍ରି ହେଉଛି ସାଲ୍ ଟ୍ରି, କିନ୍ତୁ ତା'ର ଫ୍ଲାୱାର୍ କିଛି ନାହିଁ, ଡେଲିରେ ମଧ୍ୟ କିଛି ନାହିଁ। ତା'ପରେ ଗୋଆ ଦେଖିବା, ଗୋଆରେ ହେଉଛି ତା'ର ଟ୍ରି ହେଉଛି ମଟି, ଯେଉଁ ତା'ର ଷ୍ଟେଟ୍ ଟ୍ରି, ତା'ର ଆଉ ଷ୍ଟେଟ୍ ଫ୍ଲାୱାର୍ କିଛି ନାହିଁ। ତା'ପରେ ଆମେ ନେକ୍ସଟ ଦେଖିବା ଗୁଜୁରାଟ। ଗୁଜୁରାଟର ହେଉଛି ଷ୍ଟେଟ୍ ଟ୍ରି ହେଉଛି କ'ଣ ନା ମ୍ୟାଙ୍ଗୋ, ଏବଂ ଷ୍ଟେଟ୍ ଫ୍ଲାୱାର୍ ହେଉଛି ମେରିଗୋଲ୍ଡ, ଯେଉଁକି ଗେଣ୍ଡୁ ଫୁଲ। ତା'ପରେ ହରିୟାଣା ଦେଖିବା, ହରିୟାଣାର ଷ୍ଟେଟ୍ ଟ୍ରି ହେଉଛି ପିପଲ୍ ଟ୍ରି, ଏବଂ ତା'ର ଯେଉଁ ଷ୍ଟେଟ୍ ଫ୍ଲାୱାର୍ ହେଉଛି ଲୋଟସ୍ ଫ୍ଲାୱାର୍। ତା'ପରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ହେଉଛି ତା'ର ଷ୍ଟେଟ୍ ଟ୍ରି ହେଉଛି ଦେଓଦାର, ଏବଂ ତା'ର ଯେଉଁ ଷ୍ଟେଟ୍ ଫ୍ଲାୱାର୍ ରହିଛି ସେଟା ହେଉଛି ରୋଡେଣ୍ଡ୍ରନ୍। ତା'ପରେ ଆମେ ଜାମ୍ମୁ କାଶ୍ମୀର ଦେଖିବା। ଜାମ୍ମୁ କାଶ୍ମୀର ଯେହେତୁ ଆମର ଆଉ ଷ୍ଟେଟ୍ ନାହିଁ, ତଥାପି ଯେହେତୁ ଲିଷ୍ଟ ଅଛି ଦେଖିବା, ଜାମ୍ମୁ କାଶ୍ମୀର ହେଉଛି ତା'ର ଷ୍ଟେଟ୍ ଟ୍ରି ହେଉଛି ଚାଇନାର, ଏବଂ ତା'ର ଷ୍ଟେଟ୍ ତା'ର ଯେଉଁ ଫ୍ଲାୱାର୍ ହେଉଛି ଲୋଟସ୍। ତା'ପରେ ଝାରଖଣ୍ଡ ଦେଖିବା, ଝାରଖଣ୍ଡର ହେଉଛି ଷ୍ଟେଟ୍ ଟ୍ରି ହେଉଛି ଶାଲ୍, ଏବଂ ଷ୍ଟେଟ୍
ଫ୍ଲାୱାର ହେଉଛି ପଲାଶ, ଯେଉଁଟାକି ଆମେ ପଳାଶ ଫୁଲ କହିଥାଉ। ତାପରେ ଆମେ ଦେଖିବା କର୍ଣ୍ଣାଟକ, କର୍ଣ୍ଣାଟକର ଷ୍ଟେଟ୍ ଫ୍ଲାୱାର ହେଉଛି ଲୋଟସ୍, ଏବଂ ଷ୍ଟେଟ୍ ଟ୍ରି ହେଉଛି ସାଣ୍ଡାଲ। ତାପରେ କେରଲା ଦେଖିବା, କେରଲାର ହେଉଛି ଷ୍ଟେଟ୍ ଟ୍ରି ହେଉଛି କୋକୋନଟ୍, ଏବଂ ଷ୍ଟେଟ୍ ଫ୍ଲାୱାର ହେଉଛି ଗୋଲ୍ଡେନ୍ ସାୱାର ଟ୍ରି। ତାପରେ ମଧ୍ୟପ୍ରଦେଶ ଦେଖିବା, ମଧ୍ୟପ୍ରଦେଶର ହେଉଛି ଷ୍ଟେଟ୍ ଟ୍ରି ହେଉଛି ବ୍ୟାନିୟନ୍, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ପ୍ୟାରୋ ଟ୍ରି। ତାପରେ ମହାରାଷ୍ଟ୍ର, ମହାରାଷ୍ଟ୍ର ହେଉଛି ମ୍ୟାଙ୍ଗୋ ହେଉଛି ତା'ର ଷ୍ଟେଟ୍ ଷ୍ଟେଟ୍ ଟ୍ରି, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ଜରୁଲ। ତାପରେ ମଣିପୁରର ଦେଖିବା, ମଣିପୁରର ହେଉଛି ଷ୍ଟେଟ୍ ଟ୍ରି ହେଉଛି ଟୁନ୍, ଏବଂ ଷ୍ଟେଟ୍ ଫ୍ଲାୱାର ହେଉଛି ସିରୁଇ ଲିଲି। ତାପରେ ନେକ୍ସଟ ଦେଖିବା ମେଘାଳୟ, ମେଘାଳୟରେ ହେଉଛି ତା'ର ଷ୍ଟେଟ୍ ଟ୍ରି ହେଉଛି ହ୍ୱାଇଟ୍ ଟିକ୍, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ଲେଡ଼ି ସ୍ଲିପର ଅର୍ଚିଡ଼। ତାପରେ ଆମେ ମିଜୋରାମ ଦେଖିବା, ମିଜୋରାମର ହେଉଛି ଷ୍ଟେଟ୍ ଟ୍ରି ହେଉଛି ଇଣ୍ଡିଆନ ସରି ଆଇରନ୍ ଉଡ଼, ଏବଂ ଷ୍ଟେଟ୍ ଫ୍ଲାୱାର ହେଉଛି ରେଡ଼୍ ଭାଣ୍ଡା। ତାପରେ ନାଗାଲାଣ୍ଡ, ନାଗାଲାଣ୍ଡର ହେଉଛି ତା'ର ଷ୍ଟେଟ୍ ଟ୍ରି ହେଉଛି ଏଲ୍ଡର୍, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ରଡେଣ୍ଡ୍ରନ୍। ତାପରେ ଓଡ଼ିଶା, ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ବାନିୟନ୍, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ଲୋଟସ୍। ତ ଓଡ଼ିଶାର ଲୋଟସ୍ ହେଉଛି ଷ୍ଟେଟ୍ ଫ୍ଲାୱାର ନୁହେଁ, ତେଣୁ ଏଠି ଭୁଲ ଦେଇଛି। ତାପରେ ପୁଦୁଚେରୀ, ପୁଦୁଚେରୀର ଷ୍ଟେଟ୍ ଟ୍ରି ହେଉଛି ଭିଲ୍ଭା ଟ୍ରି, ଏବଂ ତା'ର ଯେଉଁ ଦେଇଛି ଷ୍ଟେଟ୍ ଫ୍ଲାୱାର ଦେଇଛି କ୍ୟାନନ୍ ବଲ୍। ତାପରେ ପଞ୍ଜାବର ହେଉଛି ଷ୍ଟେଟ୍ ଟ୍ରି ହେଉଛି ସିସମ୍, କିନ୍ତୁ ତା'ର ଷ୍ଟେଟ୍ ଫ୍ଲାୱାର କିଛି ନାହିଁ। ତାପରେ ଆମେ ନେକ୍ସଟ ଦେଖିବା ରାଜସ୍ଥାନ, ରାଜସ୍ଥାନର ହେଉଛି ଷ୍ଟେଟ୍ କ'ଣ ଷ୍ଟେଟ୍ ଟ୍ରି ହେଉଛି ଖଜୁର, ଯେଉଁଟାକି ଆମର ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ରୋହିରା। ତାପରେ ସିକିମ୍ର ଷ୍ଟେଟ୍ ଟ୍ରି ହେଉଛି ରଡେଣ୍ଡ୍ରନ୍, ଆଉ ଷ୍ଟେଟ୍ ଫ୍ଲାୱାର ହେଉଛି ନୋବେଲ୍ ଅର୍ଚିଡ଼। ତାପରେ ତାମିଲନାଡ଼ୁର ହେଉଛି ଷ୍ଟେଟ୍ ଟ୍ରି ହେଉଛି ପାଲମେଆରା ପାମ୍, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି କନ୍ଧାଲ। ତାପରେ ତେଲେଙ୍ଗାନାର ହେଉଛି ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ଟେଙ୍ଗୁଡ଼ୁ, ଏବଂ ତା'ର ଷ୍ଟେଟ୍ ଟ୍ରି ହେଉଛି ଜାମି। ତ୍ରିପୁରାର ହେଉଛି ତା'ର ଷ୍ଟେଟ୍ ଟ୍ରି ହେଉଛି ଅଗର୍, ଏବଂ ଷ୍ଟେଟ୍ ଫ୍ଲାୱାର ହେଉଛି ନାଗେଶ୍ୱର। ତାପରେ ଆମେ ନେକ୍ସଟ ଦେଖିବା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ତା'ର ଷ୍ଟେଟ୍ ଟ୍ରି ଅଛି ବୁର୍ନାସ୍, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ଅଛି ବ୍ରାହ୍ମ କମାଲ। ତାପରେ ଆମେ ଉତ୍ତରପ୍ରଦେଶ ଦେଖିବା, ଉତ୍ତରପ୍ରଦେଶର ଅଛି ଷ୍ଟେଟ୍ ଟ୍ରି ହେଉଛି ଅଶୋକ, ଏବଂ ତା'ର ଷ୍ଟେଟ୍ ଯେଉଁ ଫ୍ଲାୱାର ଦେଇଛି ସେଇଟା ହେଉଛି ବ୍ରାହ୍ମ କମଲ। ତାପରେ ୱେଷ୍ଟ ବେଙ୍ଗଲ ଦେଖିବା, ୱେଷ୍ଟ ବେଙ୍ଗଲର ଷ୍ଟେଟ୍ ଟ୍ରି ହେଉଛି ଚତିଆନ, ଏବଂ ତା'ର ଷ୍ଟେଟ୍ ଫ୍ଲାୱାର ହେଉଛି ଶେଫାଳି। ତ ଇଏ ଥିଲା ଆମ ଷ୍ଟେଟ୍ସ ମାନଙ୍କର ନ୍ୟାସନାଲ୍ ବାର୍ଡ଼, ନ୍ୟାସନାଲ୍ ଆନିମଲ୍, ନ୍ୟାସନାଲ୍ ଫ୍ଲାୱାର, ନ୍ୟାସନାଲ୍ ଟ୍ରି ବିଷୟରେ। ତ ଚେଷ୍ଟା କରିବି ଆପଣମାନଙ୍କୁ ଏହାର PDFଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ ଦେବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।